ଆସନ୍ତା 22 ତାରିଖରେ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ପୂରା ହେବା ପାଇଁ ଯାଉଛି। କାରଣ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। 90 ଦଶକରେ ଯେତେବେଳେ ଅଯୋଧ୍ୟାରେ ଥିବା ରାମ ମନ୍ଦିରକୁ ନେଇ ସାରା ଦେଶରେ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ସେତେବେଳେ ଧନବାଦର ବାସିନ୍ଦା ସରସ୍ୱତୀ ଦେବୀ ଅଯୋଧ୍ୟାରେ ଏହି ମହାନ ରାମ ମନ୍ଦିର ନିର୍ମାଣ ନିମନ୍ତେ ମୌନ ବ୍ରତ କରିବା ଆରମ୍ଭ କରିଥିଲେ। ଏବେ ସେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ପବିତ୍ର ଦିନରେ ରାମ ଶବ୍ଦ ସହ ନିଜର ମୌନ ବ୍ରତ ଭଙ୍ଗ କରିବେ। ଏପର୍ଯ୍ୟନ୍ତ ନିଜର ମୌନ ବ୍ରତ ଭାଙ୍ଗି ନଥିବାରୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ଘରକୁ ଯାଇଥିଲେ, ସେ ତାଳି ମାରି ଓ ଖୁସି ହୋଇ ନିଜର ଖୁସି ବ୍ୟକ୍ତ କରିଥିଲେ। ଧନବାଦ କରମତର ବାସିନ୍ଦା 85 ବର୍ଷୀୟ ସରସ୍ୱତୀ ଦେବୀ ମୌନ ବ୍ରତ ସମୟରେ ଅଯୋଧ୍ୟା, କାଶୀ, ମଥୁରା, ତିରୁପତି ବାଲାଜୀ, ସୋମନାଥ ମନ୍ଦିର, ବାବା ବୈଦ୍ୟନାଥ ଆଦି ମନ୍ଦିର ପରିଦର୍ଶନ କରିସାରିଛନ୍ତି। ଭଗବାନ ରାମଙ୍କ ପାଦ ତଳେ ନିଜ ଜୀବନକୁ ଉତ୍ସର୍ଗିତ କରିଥିବା ସରସ୍ୱତୀ ଦେବୀ ଆଜିକାଲି ଅଧିକାଂଶ ସମୟ ଅଯୋଧ୍ୟାରେ ବିତାଉଛନ୍ତି। ସେ ବହୁତ ଖୁସିରେ ଲେଖିଛନ୍ତି, "ମୋ ଜୀବନ ସମାପ୍ତ ହୋଇଛି। ରାମଲାଲା ମୋତେ ପ୍ରଣତି ପାଇଁ ଡାକିଛନ୍ତି। ମୋର ଧ୍ୟାନ ସଫଳ ହେଲା। ଦୀର୍ଘ 30 ବର୍ଷ ପରେ ରାମ ନାମ ସହିତ ମୋର ମୌନ ବ୍ରତ ଭଙ୍ଗ କରିବି।"